ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କ ତିରୋଧାନ ଦିବସ ପାଳନ ଓ ତୁଳତର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ବାବା ବରୁଣେଶ୍ୱର ମଣ୍ଡପରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଅଗଷ୍ଟ 16 ତାରିଖ ଏବଂ 17 ତାରିଖ 2 ଦିନ ବ୍ୟାପୀ କାର୍ଯ୍ୟକ୍ରମଟିକୁ ସଂଗଠନର ସଭାପତି ସମାଜସେବୀ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ସାମଲ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ଦିନ ଶ୍ରୀଯୁକ୍ତ ବାଜପେୟୀଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିବା ବେଳେ ପ୍ରତିଭା ସମ୍ବର୍ଦ୍ଧନା ଓ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପ୍ରଖ୍ୟାତ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ପ୍ରାଧ୍ୟାପକ ସୁଧୀର କୁମାର ଜେନା ଯୋଗଦାନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ପାଟଣା ବିଧାୟକ ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ନାୟକ, ସମ୍ମାନିତ ବକ୍ତା ଡକ୍ଟର ଚିନ୍ମୟ ଦାସ, ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ନିହାର କାନ୍ତ ସ୍ୱାଇଁ ପ୍ରମୁଖ ଯୋଗଦାନ କରିଥିଲେ। ଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଆଜି ଅରେଇ ଭଳିଆ ଜାଗାରେ ଯାଜପୁର ଜିଲ୍ଲାର ଗୋଟେ ଗ୍ରାମାଞ୍ଚଳରେ ଏ ପ୍ରକାର ବାଜପେୟୀଙ୍କୁ ମନେ ପକାଇବା, ତାଙ୍କ ପୁଣ୍ୟତିଥି ପାଳନ କରିବା, ପୁଣି 2 ଦିନ ଧରିକି 16 ତାରିଖ ଆଉ 17 ତାରିଖ ଇଏ ଗୋଟେ ନୂଆ ପରମ୍ପରା ଆରମ୍ଭ ହୋଇଛି। ଏଇଠୁ ଜଣାପଡ଼ୁଛି ଏଇ ଅଞ୍ଚଳର ଲୋକମାନେ ଯେଉଁମାନେ ଉଦ୍ୟୋକ୍ତା ମୁଖ୍ୟତଃ ସେମାନେ ବାଜପେୟୀଙ୍କ ପ୍ରତି ଆଉ ତାଙ୍କ ଯେଉଁ ଦର୍ଶନ ଥିଲା ରାଷ୍ଟ୍ରଭକ୍ତି ସେ ପ୍ରତି ତାଙ୍କର ବଡ଼ ଅତୁଟ ଶ୍ରଦ୍ଧା ଅଛି। ଆଉ ଏଇ ଅଞ୍ଚଳରେ ଯଦି ଆମେ ଏ ପ୍ରକାର ଶ୍ରଦ୍ଧା ଦେଖେଇବା, ଯେଉଁଟା ଗୋଟେ ଭାରତ ବର୍ଷରେ ଉଦାହରଣ ପ୍ରସ୍ତୁତ କରିବ ଯେ କେବଳ ଆମେ ବ୍ୟକ୍ତି ନୁହଁ, ପରିବାର ନୁହଁ, ଆମେ ପୁରା ରାଷ୍ଟ୍ର ପାଇଁ, ସମାଜ ପାଇଁ, ଆମ ଧର୍ମ ପାଇଁ, ସଂସ୍କୃତି ପାଇଁ ଯେମିତି ବାଜପେୟୀ କରିଥିଲେ ତାଙ୍କ ଜୀବନରେ ସେଇଭଳିଆ ଉଦାହରଣ ପ୍ରସ୍ତୁତ କରିବା କାମଟେ ଅରେଇ ଗାଁରେ କରିଛନ୍ତି। ଉଦ୍ୟୋକ୍ତା ମାନେ କରିଛନ୍ତି। ବିଭିନ୍ନ ବିଶିଷ୍ଟ ବ୍ୟକ୍ତିଙ୍କୁ ବକ୍ତାଙ୍କୁ ଡାକିଛନ୍ତି। ଆମର ଭୁବନେଶ୍ୱରରୁ ଆସିଛନ୍ତି, ବାହାରୁ ଆସିଛନ୍ତି। ଆମର ତୁଳସୀ ମୁଣ୍ଡା ବିଶିଷ୍ଟ ସମାଜସେବୀ ଆସିଥିଲେ। ମୁଁ ଏଇଠି ଭୁବନେଶ୍ୱରରୁ ଆସି ଆମର ଏଇ ଶ୍ରମିକ ସଂଘରୁ ବସନ୍ତ ଭାଇ ଆସିଛନ୍ତି। ଆଉ ଅନ୍ୟମାନେ ସ୍ଥାନୀୟ ଅଧ୍ୟାପକ ସମାଜସେବୀ ମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଆମେ ତାଙ୍କୁ ସ୍ମରଣ କରିବା ସାଙ୍ଗେ ସାଙ୍ଗେ ଦେଖିଲି କେତେଗୁଡ଼ିଏ ସ୍ଥାନୀୟ ଯେଉଁମାନେ ସବୁ ବିଶିଷ୍ଟ ଲୋକ ନିଜ ନିଜ କ୍ଷେତ୍ରରେ ଭଲ ଭଲ କାମ କରି ସୁନାମ ଅର୍ଜନ କରିଛନ୍ତି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଗଲା, ତାଙ୍କୁ ମାନପତ୍ର ଦିଆଗଲା। ଗୋଟେ ଭଲ ପରମ୍ପରା, ଭଲ କାମର ପ୍ରଶଂସା ହେବା ଦରକାର, ଭଲ ଲୋକଙ୍କୁ ଆମେ ଆଗକୁ ନେବା ଦରକାର। ତା ମନରେ ସେ ଆଗ୍ରହ ହେବ, ଉତ୍ସାହ ହେବ, କାମ କରିବା ପ୍ରେରଣା ପାଇବ। ସେ ଏ ଗୋଟେ ଭଲ କାମ, ଭଲ ପରମ୍ପରା, ଭଲ ବ୍ୟବସ୍ଥା, ଏଇଟା ଦେଖି ମୁଁ ଖୁସି ଆନନ୍ଦିତ। ମୁଁ ତ ଭୁବନେଶ୍ୱରରୁ ଆସିଛି, ଆମେ ମଧ୍ୟ ଏଇସବୁ ଲାଇନରେ କିଛି ନା କିଛି କାମ କରୁ। ବାଜପେୟୀଙ୍କ ବିଷୟରେ ଆମେ ସବୁ ଅଧ୍ୟୟନ କରୁ, ତା ବିଷୟରେ କିଛି ଆମେ ରଚନା ରଖୁଛୁ, ସେ ବିଷୟରେ ପ୍ରଚାର ପ୍ରସାର କାମ ମଧ୍ୟ ଆମେ କରୁଛୁ। ଆମେ ଶୁଣିଲୁ ଯେତେବେଳେ ଏ ପ୍ରକାର କାମ ହେଉଛି, ଆମକୁ ନିମନ୍ତ୍ରଣ ମିଳିଲା, ଆମେ ଆସି ପହଞ୍ଚିଗଲୁ। ଆଉ ଏଇ କାମ ଆର ବର୍ଷ, ଆସନ୍ତା ବର୍ଷ ମଧ୍ୟ ହେବ। ସାଧାରଣ ଲୋକ ମଧ୍ୟ ବୁଝିବେ, ଅନ୍ତର ତାଙ୍କ ହୃଦୟଙ୍ଗମ କରିବେ, ଜୀବନରେ ପାଳନ କରିବେ, ଏହା ଆଶା କରିକିରି ମୁଁ ଏଇ ଉଦ୍ୟୋକ୍ତା ମାନଙ୍କୁ ମୋ ତରଫରୁ ମୋର ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଆଉ ତାଙ୍କର ଏସବୁ କାମ ପାଇଁ ସାଧୁବାଦ ଜଣାଉଛି। ଯାଜପୁରରୁ ବ୍ୟୁରୋ ଚିଫ୍ ରମାଲାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।